କୋଉମାନେ ସବୁ ମେଳା ବୁଲି ଯାଇଛନ୍ତି କହିବେ ତ? ମେଳା ବୁଲି ଗଲେ ମନରେ ଗୋଟେ ଖୁସି ଅଲଗା ଲାଗେ। ପାଖରେ ଆମର ଯେଉଁଠି ଯେଉଁ ମେଳା ବସିବାର କଥା, ଫେମସ୍ ମେଳା ହେଉ ଯେଉଁ ଡିଷ୍ଟ୍ରିକ୍ଟରେ କି ଯାହା ବି ହେଉ, ମେଳା ବସିଲା ମାନେ ଆମର ଘରମାନଙ୍କରେ ବହୁତ ଖୁସି। ବନ୍ଧୁବାନ୍ଧବ ଆସନ୍ତି, ଆମେ ବି ନିଜେ ମାନେ ଗୋଟେ କାମ ସାରି ସନ୍ଧ୍ୟାବେଳେ ମେଳା ବୁଲିଯିବା। ଏଠି ଏଟା ସେଟା ଜିନିଷ ବହୁତ ପଡ଼ୁଛି କିଣିବା, ଖାଇବା, ବୁଲିବା, ଆଉ କିଛି ଅଯଥାରେ ପୁଳାଏ ଜିନିଷ କିଣିବା, ଆସିବା। ମେଳାର ହିଁ ମଜା କିଛି ଅଲଗା ହିଁ ଥାଏ। ତ ଆମେ ରହୁଛୁ ତ ଏଠି ମୟୂରଭଞ୍ଜରେ, ମୟୂରଭଞ୍ଜ ପାଖ କରଞ୍ଜିଆ। ସେଠି ବି ବଡ଼ ମେଳା ଗୋଟେ ପଡ଼େ। ଦୋଳ ପୂର୍ଣ୍ଣିମା ଠାରୁ ମେଳା ପଡ଼େ ମାସେ ସେଠି। ଆମେ ଯିବୁ ଯିବୁ ବୋଲି ତ ଯାଇପାରୁନଥିଲୁ କେବେହେଲେ। ଏଇ ପ୍ରିଭିୟସ୍ ସଣ୍ଡେରେ ଯାଇଥିଲୁ ମେଳା ବୁଲିବାକୁ। ଆଉ ମେଳା ବୁଲାବୁଲି କଲେ ମୋତେ କେବଳ ଗୋଟେ ଜିନିଷ ଖାଇବାକୁ ଭଲ ଲାଗେ, ସେଇଟା ହେଉଛି ଲଙ୍କା ଚପ୍। ତ ଆମର ତ ଆଉ କେହି ଖାଇବେନି କିଛି, ମୁଁ ଖାଲି ଗୋଟେ ମୋ ପାଇଁ ଗୋଟେ ଲଙ୍କା ଚପ୍ ମଗେଇଥିଲି। ଆଉ ଲଙ୍କା ଚପ୍ଟା ବି ବହୁତ ଟେଷ୍ଟି ଥିଲା। ଖୁବ୍ ଏନ୍ଜୟ କଲୁ, ବୁଲାବୁଲି କରି ଆସିଲୁ।